ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର 5 ମିନିଟ୍ 50 ଖବର। 18 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କୁଚିଣ୍ଡାରୁ ଆସିଲା ଭିନ୍ନ ଚିତ୍ର, ବର୍ଷା ନଥିବାରୁ ଫାଟି ଆଁ କରିଛି ଚାଷ ଜମି, ଇନ୍ଦ୍ରଙ୍କୁ ପୂଜା କଲେ ଚାଷୀ। ପ୍ରେମରେ ସବୁ ସମ୍ଭବ, କିନ୍ନରଙ୍କ ହାତ ଧରିଲେ ସ୍ୱାମୀ, ସ୍ତ୍ରୀ କରିଲେ ଦ୍ୱିତୀୟ ବିବାହ। 50 ନୂଆ ଅପରେସନ୍ ଥିଏଟର, 300 ଏମର୍ଜେନ୍ସି ବେଡ୍ ଉନ୍ନତିକରଣ ପରେ ଏମ୍ସରେ ମିଳିବ ଏହି ସୁବିଧା। ବୟକଟ୍ ଟ୍ରେଣ୍ଡ ଭିତରେ ରେକର୍ଡ କରୁଛି ବଲିଉଡ୍ ଫିଲ୍ମ ବ୍ରହ୍ମାସ୍ତ୍ର, 3 ଦିନ ଭିତରେ ରୋଜଗାର କଲାଣି 226 କୋଟି। ରାଉରକେଲା ପୋଲିସ ହାତରେ ଜାମତରା ଗ୍ୟାଙ୍ଗ, ଅନଲାଇନ୍ ଠକ ଗ୍ୟାଙ୍ଗର 8 ଜଣ ସଦସ୍ୟ ଗିରଫ। ଅଳିଆ ଗାଡ଼ିରେ ଅଳିଆ ନ ପକାଇବାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବିଏମ୍ସି, ଆପାର୍ଟମେଣ୍ଟ ଗେଟ୍ ଆଗରେ ଗଦା କଲା ଆବର୍ଜନା। ପୋଖରୀ ଭିତରକୁ ଖସି ପଡ଼ିଲା କାର୍, ବର୍ତ୍ତିଗଲେ ସ୍ୱାମୀ, ପତ୍ନୀଙ୍କୁ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ମୁକୁଲ ରୋହତଗୀ ହେବେ ଭାରତର ଆଗାମୀ ଆଟର୍ଣ୍ଣି ଜେନେରାଲ, କେ କେ ବେଣୁଗୋପାଳଙ୍କ ପରେ ନେବେ ଦାୟିତ୍ୱ। ଆଜିଠୁ ରାଜ୍ୟରେ କମିବ ବର୍ଷାର ପରିମାଣ, 2 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ମିଶନ 2024 ପାଇଁ ବିଜେପିର ରଣନୀତି, ଆଜିଠୁ ପୁରୀରେ 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର। ପୂର୍ବ ଲଦାଖ ନିକଟରେ ଗୋଗ୍ରା ହଟସ୍ପ୍ରିଙ୍ଗର ବିବାଦୀୟ ଅଞ୍ଚଳରୁ ହଟିଲେ ସେନା, ଖାଲି ହେଲା ସେନା ଚୌକି, ହଟିଲା ଅସ୍ଥାୟୀ ଶିବିର। ନିବେଶକ ସମ୍ମିଳନୀରେ ଯୋଗ ଦେବା ପାଇଁ ଆଜି ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା, ଲୁଟ୍ ଉଦ୍ୟମ ବେଳେ ଫୁଟିଲା ଗୁଳି। ଜାତୀୟ ପତାକା ପ୍ରସ୍ତୁତି ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ 4 ଜିଲ୍ଲାର ମିଶନ ଶକ୍ତି ମହିଳା। ସୋନାଲି ଫୋଗଟ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ, ଗୋଆ ସରକାରଙ୍କ ଅନୁରୋଧକୁ ମାନିଲା ଗୃହ ମନ୍ତ୍ରଣାଳୟ। ଗରିବ ପିଲାଙ୍କ ଡାକ୍ତରୀ ପଢ଼ିବା ସ୍ୱପ୍ନକୁ ପୂରଣ କରୁଛି ଜିନ୍ଦଗି ଫାଉଣ୍ଡେସନ, ବିନା ଖର୍ଚ୍ଚରେ ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ଦେଉଛି ପ୍ରଶିକ୍ଷଣ। ଭାରତରେ ଆଇସିୟୁ ଅସୁରକ୍ଷିତ, ରୋଗ ଭଲ କରିବାକୁ ଯାଇ ଆଣୁଛନ୍ତି ରୋଗ, ଦେଶର 120 ଆଇସିୟୁର ସର୍ବେକ୍ଷଣ କରିବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରାସ୍ତାରେ ଚାଲିବା ସମୟରେ ଭାରିଯାନ ହେବ ଚାର୍ଜ, ସୋଲାର ପରିଚାଳିତ ବିଦ୍ୟୁତ୍ ସଡ଼କ ନିର୍ମାଣ ପାଇଁ ହେଉଛି ନୂଆ ଯୋଜନା। କୁଳ ଖାଉଛି ଅଶାନ୍ତ ସମୁଦ୍ର, ଜୁଆର ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ରାସ୍ତା, ସେପଟେ ବିପଦରେ ଜଗତସିଂହପୁରର ଭ୍ୟୁ ଟାୱାର। ସାମ୍ନାକୁ ଆସିଲେ ନକଲି ଔଷଧ କାରବାର ମୁଖ୍ୟ କାର୍ପଟଦାର, ଥାନାରେ ଏତଲା ପରେ ଆତ୍ମସମର୍ପଣ କଲେ ଅଭିଯୁକ୍ତ। ନ୍ୟୁୟର୍କ ଓ ଲଣ୍ଡନରେ ପୋଲିଓ ଆତଙ୍କ, ଟାଇପ୍ 2 ଭାଇରସ୍ ଚିହ୍ନଟ, ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଗ୍ୟାଙ୍ଗଷ୍ଟରଙ୍କ ଆତଙ୍କୀ ଲିଙ୍କର ପର୍ଦ୍ଦାଫାଶ, ଏନ୍ଆଇଏର ଘନ ଘନ ଚଢ଼ଉ। ରାଜ୍ୟରେ ଚାଲିଛି ବ୍ୟାପକ ଖଣି ଦୁର୍ନୀତି, ଉଚ୍ଚମାନର ଲୁହାପଥରକୁ ଦର୍ଶାଯାଉଛି ନିମ୍ନମାନର, ଅପରାଜିତା ଆଣିଲେ ସାଂଘାତିକ ଅଭିଯୋଗ। ପାକିସ୍ତାନରେ ବନ୍ୟା ପ୍ରଳୟ, ମିଳୁନି ଔଷଧ ଖାଦ୍ୟ, ଭାସୁଛି ସହର, ବୁଡ଼ିଛି ଗାଁ। ବହୁଚର୍ଚ୍ଚିତ ଜ୍ଞାନବ୍ୟାପୀ ମାମଲା, ହିନ୍ଦୁ ପକ୍ଷ ଆବେଦନ ଗ୍ରହଣ, ମୁସଲିମ ପକ୍ଷ ଆବେଦନ ଖାରଜ। 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, 15ରେ ବଜେଇବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍। ବୋରିଗୁମ୍ବା ନକୁଡ଼ଗୁଡ଼ାରେ ଗାଁରେ ଆତଙ୍କ ଖେଳେଇଛି ଭାଲୁ, ଲୋକଙ୍କୁ ଦେଖି ଗଛ ଉପରେ ଚଢ଼ିଗଲା ଭାଲୁ। ଗାଁ ରାଜନୀତିକୁ କେନ୍ଦ୍ର କରି ଶିକ୍ଷକଙ୍କ ବଦଳିକୁ ବିରୋଧ, ବାଲେଶ୍ୱର ସୋରରେ ଶ୍ରେଣୀଗୃହ ଛାଡ଼ି ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। 2024 ପୂର୍ବରୁ କେସିଆର୍ ନେଲେ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଲଞ୍ଚ କରିବେ ଏକ ଜାତୀୟ ରାଜନୈତିକ ଦଳ। ଗୁଜରାଟରେ ଆପକୁ ବଡ଼ ଝଟକା, ଆମ୍ ଆଦମୀ ପାର୍ଟି ସହ ମେଣ୍ଟ ଭାଙ୍ଗିଲା ଭାରତୀୟ ଟ୍ରାଇବାଲ ପାର୍ଟି। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ, ଦଳକୁ ଫେରିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା, ହର୍ଷଲ ପଟେଲ। ପୁଣି ସୀମାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ। ଯେତେବେଳେ ସେ କିଛି ବି ନଥିଲେ ସେତେବେଳେ ମୁଁ ଆଇଏଏସ୍ ଥିଲି, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ବର୍ଷିଲେ ଆରସିପି ସିଂ। ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ଲାଇନ୍ଚ୍ୟୁତ୍, ଟ୍ରାକ୍ରୁ ଖସି ପଡ଼ିଛି 5ଟି ବଗି, କେହି ମୃତାହତ ହୋଇନଥିବା ସୂଚନା। ପାଇଲଟ ବିହୀନ ବିମାନରେ ଯାତ୍ରା କରିବେ ଲୋକେ, ମେସିନ୍ ହାତରେ ରହିବ ଯାତ୍ରୀଙ୍କ ସୁରକ୍ଷା। ମିଳିଥିଲା 0 ଭୋଟ୍, ହୋଇଗଲେ ଏସିଆ କପ୍ ଚାମ୍ପିୟନ, ଭାଇରାଲ ହେଉଛି ଅନଲାଇନ୍ ଭୋଟିଂ ଫଟୋ। ରାଜଧାନୀରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା, ହଷ୍ଟେଲରୁ ମିଳିଲା ମୃତଦେହ। ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ, କଟକରେ ମିଳୁଛି ସାଇରା ଡିର ନକଲି ଔଷଧ। ଖାର୍କିଭ୍ରେ ଥମୁନି ରୁଷର ଘନ ଘନ ଆକ୍ରମଣ, ବଢ଼ିଲା ପାଣି ଓ ବିଜୁଳି ସଙ୍କଟ। ବିଦେଶରେ ଛୁଟି କାଟୁଛନ୍ତି ବିରାଟ କୋହଲି, ଅନୁଷ୍କା ଶର୍ମା, ଟି ଷ୍ଟଲରୁ ସେୟାର କଲେ ରୋମାଣ୍ଟିକ୍ ଫଟୋ। ଚାଉଳ କାରବାର ଠପ୍, ଭାରତର କଟକଣା ପରଠୁ ଏସିଆ ବଜାରରେ ହଇଚଇ। ସିଏମ୍ସି ବୈଠକରେ ହୋହଲ୍ଲା, ଗୃହ ମଝିରେ କଳା ପତାକା ଦେଖେଇ ଧାରଣା। ଫିଲ୍ମ ଷ୍ଟାଇଲରେ ଉଡ଼ିଲା କାର୍, ପାଚେରୀ ଭାଙ୍ଗି ଏୟାରପୋର୍ଟ ଭିତରକୁ ପଶିଲା ଗାଡ଼ି। ଅକ୍ଟୋବର 10ରୁ କାର୍ତ୍ତିକ ବ୍ରତ, ଆଜିଠୁ ସେପ୍ଟେମ୍ବର 29 ଯାଏଁ ରେଜିଷ୍ଟ୍ରେସନ କରିପାରିବେ ହବିଷିଆଳି। 7 ବର୍ଷର ପୁରୁଣା ମାମଲାରେ ଆପ୍ର 2 ବିଧାୟକ ଦୋଷୀ ସାବ୍ୟସ୍ତ, 21 ଜଣଙ୍କୁ ହେବ ସଜା। ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି, ଅଗଷ୍ଟ ମାସରେ ଛୁଇଁଲା 7%। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶକୁ ମିଳିବ ଉପହାର, 70 ବର୍ଷ ପରେ ଭାରତ ଆସିବ ଚିତା। ଭଣ୍ଡାରୀପୋଖରୀ ନିକଟରେ ଶ୍ରମିକଙ୍କ ଟେଣ୍ଟ ଉପରକୁ ମାଡ଼ିଗଲା ହାଇୱା, ଜଣେ ମୃତ, ଜଣେ ଗୁରୁତର। ସରକାରୀ କମ୍ପାନୀ ବିକ୍ରି କରିବା ଛାଡ଼ୁନାହାନ୍ତି କେନ୍ଦ୍ର ସରକାର। ଏୟାର ଇଣ୍ଡିଆ ସହ ସଂଶ୍ଳିଷ୍ଟ ଆଉ 4ଟି କମ୍ପାନୀ ବିକ୍ରି କରିବେ କେନ୍ଦ୍ର ସରକାର। ହାଇଦ୍ରାବାଦର ସିକନ୍ଦରାବାଦ ଅଞ୍ଚଳରେ ଇ ବାଇକ୍ ସୋରୁମ୍ରେ ନିଆଁ, ପୋଡ଼ି ହୋଇ 6 ମୃତ। ଏହା ଥିଲା ଆଜିର 50 ମୁଖ୍ୟ ହେଡଲାଇନ୍ସ। ଏମିତି ଖବର ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ସମ୍ବାଦ। ଧନ୍ୟବାଦ।